ଦେବାଦେବୀ ମୂର୍ତ୍ତି ମେଢ଼କୁ ଶୋଭା ଦେଇଥାଏ କାଗଜରେ ତିଆରି କଲିକା ମେଢ଼। ଏହି କଲିକା ମେଢ଼ ତିଆରି କରୁଛନ୍ତି ସାଲେପୁର ଥାନା କୁଳିଆ ଡିଙ୍ଗେଶ୍ୱର ଗାଁର କାରିଗରମାନେ। କଲିକା ମିସ୍ତ୍ରୀ ଦୀନାନାଥ ନାୟକଙ୍କ ଠାରୁ କାମ ଶିଖି ଏବେ ତାଙ୍କ ପୁତ୍ର ରାଧୁଆ ବାବୁ ଅନେକ ଲୋକଙ୍କୁ କାମ ଯୋଗାଇଛନ୍ତି। ଏହି କଲିକା ପାଇଁ ଆଗରୁ ପ୍ରସ୍ତୁତ ହୋଇଥାଏ ବାଉଁଶର ବତା, କାର୍ବୋର୍ଡ କାଗଜ, ରଙ୍ଗ, ଅଠା, ବିଭିନ୍ନ ରଙ୍ଗର ଚୁମୁକି। ଏହି ସବୁ କଞ୍ଚାମାଲ କଟକ, କଲିକତାରୁ ସଂଗ୍ରହ କରାଯାଇଥାଏ। ଏହି କଲିକା ନେବା ପାଇଁ ବିଭିନ୍ନ ଜାଗାରୁ ଅର୍ଡର ଆସିଥାଏ, ଯଥା ବ୍ରହ୍ମପୁର, ଢେଙ୍କାନାଳ, ଅନୁଗୁଳ, ଛତିଶଗଡ଼, ହାଇଦ୍ରାବାଦ। ନିଜ ଅଞ୍ଚଳରୁ ବହୁ ଅର୍ଡର ଦେଇଥାନ୍ତି ନେବା ପାଇଁ। ସମସ୍ତେ ତ ଚାନ୍ଦି ମେଢ଼ ଲଗାଇବା ପାଇଁ ସମର୍ଥ ନୁହନ୍ତି, ତେଣୁ ଏହି ବାଉଁଶ ବତାରେ ତିଆରି କାଗଜ ଚୁମୁକି କଲିକାରେ ମେଢ଼ ସଜାଇଥାନ୍ତି। ଦାସ, ମୁଁ ମାଛତି ଦୁର୍ଗା ପୂଜା କମିଟି ଆମର ଅଛି, ଜୟ ଦୁର୍ଗା ପୂଜା କମିଟି ମେମ୍ବର। ଦେଖନ୍ତୁ, ଯେତେବେଳେ ପୂଜାର କଥା ଉଠେ, ଠାକୁରଙ୍କ କଥା ଉଠେ, ସେତେବେଳେ ଆପଣ ଯେତେ ସାଜସଜ୍ଜା କରନ୍ତୁ ନା କାହିଁକି, ଯଦି ମୂର୍ତ୍ତି ପଛପଟେ ଗୋଟେ ମେଢ଼ ନଥାଏ, ତାହେଲେ ତାର ସୁନ୍ଦରତା ନଥାଏ। ଆଉ ସେ ମେଢ଼ ଯେଉଁ ଆମର ପୁରୁଣା କଥା ଅଛି ଯେ ଆଗରୁ ମଧ୍ୟ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଅନେକ ପୂଜା, ଯେତେ ପୂଜା ଆପଣ ଦୁର୍ଗା ପୂଜା ଦେଖିବେ, ତା ପଛପଟେ ଗୋଟେ ମେଢ଼ ବା କଲିକା ଆମେ ତାକୁ କହୁଛେ, ସେ ଲାଗୁଛି, ନହେଲେ ସେ ସୁନ୍ଦରତା ଆସେ ନାହିଁ। ମୋ ନାଁ ରାଧାମୋହନ ନାୟକ, ଘର ଡିଙ୍ଗେଶ୍ୱର। ଶିଖିଥିଲେ? ମୋ ବାପାଙ୍କ ଠାରୁ। କାମ ଶିଖୁଛନ୍ତି? ପ୍ରାୟ 20 ବର୍ଷ ହେଲାଣି। ମୁଁ ହାଏଷ୍ଟ ହାଇଦ୍ରାବାଦ ଯାଇଛି, ଏ ବର୍ଷ ଯାଇଛି ଛତିଶଗଡ଼, ବ୍ରହ୍ମପୁର ଯିବ, ପାଲଡ଼ା ଯିବ, ବାହାରକୁ ଯାଉଛି, ପ୍ରତିବର୍ଷ ଖଣ୍ଡେ ଦୁଇ ଖଣ୍ଡ ବାହାରକୁ ଯାଉଛି। ଦୀନବନ୍ଧୁ ନାୟକ ମୋ ନାଁ, ଘର ଡିଙ୍ଗେଶ୍ୱର, କୁଳିଆ ପାଖ। ଆଉ କଲେଣି? କଲିକା କାମ ମୁଁ 16-17 ବର୍ଷ ମୁଁ କରୁଛି। କରୁଛନ୍ତି? ଶିକ୍ଷା ତ ବହୁତ ଗୁଡ଼ା ଶିଖିଛି, କିନ୍ତୁ ଜଣେ ଉନ୍ନତି କରିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।